ମା ବାପ ପିଲାଙ୍କର ପ୍ରତିଭା କ'ଣ ଅଛି ଚିହ୍ନନ୍ତି ନାହିଁ। ନିଜ ହିସାବରେ ପିଲାମାନଙ୍କୁ ଗଢ଼ିବାକୁ ପସନ୍ଦ କରିଥାନ୍ତି। ଏହା ବିରୁଦ୍ଧରେ ଯାଇ ପିଲାମାନେ ଉତ୍ଶୃଙ୍ଖଳ ହୋଇଥାନ୍ତି ଅଥବା ଡରିକରି ନିଜ ଇଚ୍ଛା ଅନୁସାରେ ଆଗକୁ ବଢ଼ିପାରନ୍ତି ନାହିଁ। ସମାଜରେ ଏହା ଏକ ବଡ଼ ସମସ୍ୟା। ସ୍କୁଲରେ ବହୁତ ପିଲା ପଢ଼ନ୍ତି, କିନ୍ତୁ ଟପ୍ପର କେବଳ ଜଣେ ହିଁ ବନେ। ବାକି ପିଲାମାନେ ଏହା ଭାବିବା ଉଚିତ ନୁହେଁ ଯେ ତାଙ୍କ ଦ୍ୱାରା କିଛି ହୋଇପାରିବ ନାହିଁ। କେବଳ ସେମାନେ ତାଙ୍କର ଶକ୍ତି ଏବଂ ପ୍ରତିଭାକୁ ଯଦି ଜାଣିଯିବେ, ତ ସେମାନଙ୍କୁ କେହି ରୋକିପାରିବେ ନାହିଁ। ଯଦି ଜଣେ ବାପ ନିଜ ପୁଅର ହାଇସ୍କୁଲ ଗ୍ରେଡ୍ ଦେଖିକି ଡିପ୍ରେସନରେ ଥାଆନ୍ତା, ତାହେଲେ ଭାରତରେ ସଚିନ ତେନ୍ଦୁଲକରଙ୍କୁ କେହି ଜାଣିନଥାନ୍ତେ। ଯଦି ପିଲାମାନେ ଜୀବନରେ କିଛି ହାସିଲ କରିବାକୁ ହୁଏ, ତାହେଲେ ବାପ ମାଙ୍କର ସପୋର୍ଟ ନିହାତି ଦରକାର। ପିଲାମାନଙ୍କର ସଫଳତାରେ ଆପଣଙ୍କର କେତେ ବଡ଼ ବିଜୟ ଅଛି, ତାହା ଆପଣମାନଙ୍କୁ ଜଣା ନାହିଁ।